ନାଁ ସୁଧାଂଶେଖର ସାହୁ ଘର କଟକ ମଣିପାଲ ହସ୍ପିଟାଲର ଡାକ୍ତରଙ୍କୁ ଗୋଟେ ପ୍ରଶ୍ନ ଥିଲା CPR କ'ଣ ଏହା କେତେବେଳେ ଦରକାର ହୁଏ ହାଇ ସୁଧାଂଶୁ ଆପଣ ଜାଣିବାକୁ ଚାହୁଁଥିଲେ କାର୍ଡିଓ ପଲ୍ମୋନାରୀ ରିସେସିଟେସନ CPR କ'ଣ CPR ମାନେ କାର୍ଡିଓ ପଲ୍ମୋନାରୀ ରିସେସିଟେସନ ଏହା ଯେତେବେଳେ ପେସେଣ୍ଟର ସଡନ୍ କାର୍ଡିଆକ୍ ଆରେଷ୍ଟ ହୋଇଯାଏ ଯେତେବେଳେ ପେସେଣ୍ଟର ହାର୍ଟ ଗତି ବନ୍ଦ ହୋଇଯାଇଥାଏ ଯେତେବେଳେ ରେସ୍ପିରେସନ୍ ବନ୍ଦ ହୋଇଯାଇଥାଏ ପେସେଣ୍ଟ ମୂର୍ଚ୍ଛା ହୋଇ ରାସ୍ତାରେ ପଡ଼ିଯାଇଥିବେ କେଉଁଠୁ ପଡ଼ିଯାଇଥିବେ ତେବେ ସେହି ସମୟରେ ପେସେଣ୍ଟକୁ ବଞ୍ଚାଇବା ପାଇଁ ଏହି CPR କରାଯାଏ ସେହି ସମୟରେ ଆପଣ ହାର୍ଟର ଛାତିର ଷ୍ଟର୍ନମ ମଝି ହାଡ଼ ଯାହାକୁ ଆମେ ଷ୍ଟର୍ନମ କହିଥାଉ ସେଇଠିକୁ ଦୁଇ ହାତର ହିଲ୍ ମାଧ୍ୟମରେ ପ୍ରେସ୍ କରିବେ କେତେ ଥର ପ୍ରେସ୍ କରିବେ ମିନିମମ 100 to 120 ଥର ପ୍ରେସ୍ କରିବେ ପ୍ରତି ମିନିଟ୍ରେ ଆଉ ଆପଣ ମଝିରେ ତାଙ୍କୁ ପ୍ରତି 30 ଥର ପ୍ରେସ୍ କଲା ପରେ ଆପଣ ମାଉଥ୍ ଟୁ ମାଉଥ୍ ବ୍ରିଦିଂ ଦୁଇ ଥର ଦେବେ ତାହାଦ୍ୱାରା ଆମେ CPR ମାଧ୍ୟମରେ ଆପଣ ପେସେଣ୍ଟକୁ ସେଭ୍ କରିପାରିବା